ଯେଉଁ ସ୍ତ୍ରୀ ରୋଷେଇ ଘରର ଏହି ତିନୋଟି ଜିନିଷ ଅନ୍ୟକୁ ଦେଇଥାଏ ସେହି ଘରୁ ଚାଲି ଯାଆନ୍ତି ମାତା ଲକ୍ଷ୍ମୀ। ଶୁଣନ୍ତୁ, ମଣିଷ ମଧ୍ୟରେ ଉପହାର ଦେବା ପ୍ରଥା ଅନେକ ଦିନରୁ ଚାଲି ଆସୁଛି। ଲୋକେ ଅନ୍ୟକୁ ଖୁସିରେ ଉପହାର ଦେଇ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। କୌଣସି ପର୍ବପର୍ବାଣୀରେ ନିଜ ବନ୍ଧୁ ବାନ୍ଧବକୁ ଉପହାର ଦିଆଯାଇଥାଏ। ମାତ୍ର ପୁରୁଣା ଶାସ୍ତ୍ରରେ କିଛି ଏପରି ଜିନିଷ ବିଷୟରେ କୁହାଯାଇଛି ଯାହାକୁ କୌଣସି ବ୍ୟକ୍ତିକୁ ଉପହାର ଆକାରରେ ଦେବା ଉଚିତ ନୁହେଁ। ଏହାକୁ ଉପହାର ଆକାରରେ ଦେବା ଦ୍ୱାରା ବ୍ୟକ୍ତି ନକାରାତ୍ମକତା ଶିକାର ହୋଇଥାଏ ଏବଂ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ଯେ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଅନ୍ୟକୁ ଉପହାର ଦେଲେ ପ୍ରେମରେ ବୃଦ୍ଧି ହୋଇଥାଏ ଏବଂ ସମ୍ମାନତାରେ ମଧ୍ୟ ବୃଦ୍ଧି ହୋଇଥାଏ। ମାତ୍ର ଉପହାର ଦେବା ସମୟରେ କିଛି ବିଶେଷ ନିୟମ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ, ନଚେତ୍ ଦାରିଦ୍ର୍ୟତାର ଆସିଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୁଅନ୍ତି। ଏହା ବ୍ୟତୀତ ଦେଉଥିବା ଉପହାର ସହିତ ଜଡ଼ିତ ଗ୍ରହ ଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଜିକାର ଏହି ଲେଖାରେ ଆମେ ସେହି ସବୁ ଉପହାର ବିଷୟରେ କହିବୁ। ପ୍ରଥମତଃ, ଜଳ ସହିତ ଜଡ଼ିତ ଉପହାର। ଶାସ୍ତ୍ର ଅନୁଯାୟୀ କେବେ ବ୍ୟକ୍ତିକୁ ପାଣି ସହିତ ଜଡ଼ିତ ଜିନିଷ ଉପହାର ଦେବା ଉଚିତ ନୁହେଁ। ଯେମିତିକି ଏକ୍ୱାରିୟମ୍ ଭଳି ଜିନିଷ କାହାକୁ ଉପହାରରେ ଦେଲେ ଦାରିଦ୍ର୍ୟତା ଏବଂ ନକାରାତ୍ମକତା ଆସିଥାଏ। ପାଣିର ସମ୍ବନ୍ଧ ଧନ ସହିତ ରହିଛି, ତେଣୁ ଏହି ଜିନିଷକୁ କାହାକୁ ଉପହାର ସ୍ୱରୂପ ଦେଲେ ଧନ ନଷ୍ଟ ହୋଇଥାଏ। ତେଣୁ ପାଣି ରଖାଯାଉଥିବା ଜିନିଷ କାହାକୁ ଉପହାର ଆକାରରେ ଦିଅନ୍ତୁ ନାହିଁ। ଦ୍ୱିତୀୟତଃ, ଧାରୁଆ ଜିନିଷକୁ ମଧ୍ୟ କାହାକୁ ଉପହାର ସ୍ୱରୂପ ଦେବା ଉଚିତ ନୁହେଁ, କାରଣ ଏହିସବୁ ଧାରୁଆ ଜିନିଷ ନକାରାତ୍ମକ ଶକ୍ତିର ଉତ୍ସ ହୋଇଥାଏ। ତେଣୁ ଯଦି ଆପଣ ଅନ୍ୟକୁ ଧାରୁଆ ଜିନିଷ ଉପହାରରେ ଦିଅନ୍ତି ତେବେ ଆପଣଙ୍କ ସମ୍ବନ୍ଧ ଖରାପ ହୋଇପାରେ। ଏହାଦ୍ୱାରା ଆପଣଙ୍କ ଶତ୍ରୁ ବଢ଼ିଥାଏ। ତୃତୀୟରେ, କାହାକୁ ଜୋତା ଚପଲ ଉପହାର ଦେବା ଉଚିତ ନୁହେଁ। ଏହାଦ୍ୱାରା ସମ୍ବନ୍ଧ ଖରାପ ହୋଇଥାଏ ଏବଂ ଆପଣଙ୍କୁ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ଆପଣ କୌଣସି ଗରିବ ଲୋକଙ୍କୁ ଦାନରେ ଦେଇପାରିବେ, ମାତ୍ର ଏହାକୁ କାହାକୁ ଉପହାର ଆକାରରେ ଦିଅନ୍ତୁ ନାହିଁ। କଳା ରଙ୍ଗ ଶନିଙ୍କ ରଙ୍ଗ ହୋଇଥାଏ, ତେଣୁ କଳା ରଙ୍ଗର ବସ୍ତ୍ର କାହାକୁ ଉପହାର ଆକାରରେ ଦେବା ଉଚିତ ନୁହେଁ ଏବଂ କାହାଠାରୁ କଳା ରଙ୍ଗର ବସ୍ତ୍ର ଉପହାର ଆକାରରେ ନେବା ମଧ୍ୟ ଉଚିତ ନୁହେଁ। କଳା ରଙ୍ଗ ନକାରାତ୍ମକତା ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ଉପହାର ଆକାରରେ ଦେଲେ ଜୀବନରେ ସମସ୍ୟା ସୃଷ୍ଟି ହୋଇଥାଏ। କୌଣସି ବିବାହିତା ମହିଳାଙ୍କୁ ନିଜର ସିନ୍ଦୁର ଅନ୍ୟକୁ ଦେବା ଉଚିତ ନୁହେଁ, କାରଣ ଏହା ଜଣେ ବିବାହିତା ମହିଳା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାଦ୍ୱାରା ଘରେ ଅଶାନ୍ତି ମଧ୍ୟ ବଢ଼ିଥାଏ। ଏହା ବ୍ୟତୀତ କୌଣସି ବିବାହିତା ମହିଳା ଅନ୍ୟ ମହିଳାର ସିନ୍ଦୁର ଲଗାଇବା ଉଚିତ ନୁହେଁ। ବିବାହ ଯୋଡ଼ାକୁ କେବେ ଅନ୍ୟକୁ ଦେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ମହିଳାଙ୍କ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ ଏବଂ ତାଙ୍କ ସାଂସାରିକ ସୁଖ ଦୂରେଇଯାଏ। ବିବାହିତା ମହିଳା ହାତରେ ପିନ୍ଧୁଥିବା ଚୁଡ଼ି କାହାକୁ ଦେବା ଉଚିତ ନୁହେଁ। ନିଜ ଚୁଡ଼ି ଅନ୍ୟ କାହାକୁ ଦେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ବିବାହିତା ମହିଳାଙ୍କ ଆଭୂଷଣ ଘରେ ରହିଲେ ସୌଭାଗ୍ୟର ପ୍ରତୀକ ହୋଇଥାଏ, ତେଣୁ ଏହାକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ମହିଳାଙ୍କ ଆଭୂଷଣ ଘରେ ରହିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ନିଜ ଚୁଡ଼ି ଅନ୍ୟ କାହାକୁ ଦେଲେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ ଏବଂ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ବିବାହିତ ମହିଳାଙ୍କ ଆଭୂଷଣ ଘରେ ରହିଲେ ସୌଭାଗ୍ୟର ପ୍ରତୀକ ହୋଇଥାଏ, ତେଣୁ ଏହାକୁ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ମହିଳା ଆଭୂଷଣ ଘରେ ରହିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଆଭୂଷଣର ଅନ୍ୟ କାହାକୁ ଦେଲେ ଦାରିଦ୍ର୍ୟତା ମଧ୍ୟ ଆସିଥାଏ। ଘରେ ଝାଡ଼ୁର ସ୍ଥାନ ପବିତ୍ର ଏବଂ ସ୍ୱଚ୍ଛ ଏବଂ ମହତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହା ଘରୁ ନକାରାତ୍ମକତାକୁ ବାହାର କରି ସକାରାତ୍ମକତା ଆଣିଥାଏ। ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଇଥାଏ, ତେଣୁ ଝାଡ଼ୁକୁ କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।